যদি শ্রদ্ধা ନାହିଁ ଯେତେ ପାଖରେ ଡାକିଲେ ମଧ୍ୟ ସେ ବହୁତ ଦୂର। ତେଣୁ ଦ୍ରୌପଦୀର ଡାକ ପ୍ରଭୁଙ୍କ କାନରେ ପଡିଗଲା। ଭଗବାନ ସାଙ୍ଗେ ସାଙ୍ଗେ ଗରୁଡ଼ ଚଢି ପହଞ୍ଚିଗଲେ ଆସିକି ଦ୍ରୌପଦୀ ପାଖରେ। ଦ୍ରୌପଦୀ ଯେତେବେଳେ ଦେଖିଲେ ପ୍ରଭୁ ଆସିଗଲେ, ଜଗତସିଂହପୁର ଜିଲ୍ଲା ବିରାଡ଼ିଆ ଗାଁ କବି ଭ୍ରମର ରାୟ ତାଙ୍କର ଗୋଟେ ପଗଠି ଅଛି। ଦ୍ରୌପଦୀ ଦେଖିଦେଲା ସାମ୍ନାରେ ଭଗବାନ ବିଷ୍ଣୁ। ଆମେ ଯେତେବେଳେ ଜୀବନରେ ବିଷ୍ଣୁକୁ ଦିନେ ହେଲେ ଅନୁଭବ କଲେନି, ଯେତେବେଳେ ମୃତ୍ୟୁ ବେଳ ପାଖେଇ ଆସିଲା ସୁକୁ ସୁକୁ ହଉଛି ମରିଯିବ, ଆତ୍ମୀୟ ସୂଚନ କଣ କରୁଛନ୍ତି? ତା କାନ ପାଖରେ ଗୀତା ଟିକେ ବୋଲେ, ତା କାନ ପାଖରେ ଟିକେ ଭାଗବତ ବୋଲେ, ତାକୁ ଟିକେ ରାମ ନାମ କହିଦେ, ତା ହାତ ଛୁଆଇ ଟିକେ ଛଞ୍ଚା ଦେଇଦେ। କାହା କହୁଛନ୍ତି ଆମର ଲକ୍ଷ୍ୟ ଏଇ ସବୁ କଲେ ପାପରୁ ମୁକ୍ତି ହେଇଯିବ। କିନ୍ତୁ ଆମେ ଯଦି ଜୀବନ ଥିଲା ବେଳେ ନିଜ ହାତରେ ସବୁ କରିଥାନ୍ତେ, ଏଇ ହରିନାମ ଆମେ ଟିକେ ଟିକେ ସକାଳ ସନ୍ଧ୍ୟାରେ ନେଇଥାନ୍ତେ, ଏଇ ହାତରେ କିଛି ନିରାଶ୍ରୟ ମାନଙ୍କୁ ସେବା କରି ତାଙ୍କୁ ଧର୍ମ ଦେଇଥାନ୍ତେ, ତାହେଲେ ବୋଧହୁଏ ଆଜି ଶେଷ ବେଳେ ଏ କଥା କଥାନ୍ତାରେ ସେ ଯାହା ହଉ। ତେଣୁ ଆମେ ଶେଷ ସମୟରେ ତାଙ୍କୁ ଏଭଳି ନା ଡାକୁଛେ। ତେଣୁ ଦ୍ରୌପଦୀ ମଧ୍ୟ ପ୍ରଭୁକୁ ଡାକିଛେ, ଭଗବାନ ଆସି ପହଞ୍ଚିଗଲେ ତାଙ୍କ ପାଦ ତଳେ ପଡ଼ିଲେ। କଣ ଭ୍ରମର ଲେଖିଲେ? ପଡ଼ିଗଲେ ଶିଳ୍ପ ବିହର ତଳେ ସ୍ତବ ଆରମ୍ଭିଲେ ପ୍ରେମ ଭରେ। प्रभु नारायण को पाद तले प्रणाम करछन। प्रभु आशीर्वाद करे बोले मागो द्रौपदी तुम्हें जहा लागबा मागो तमे मागो। द्रौपदी मागिला उनी कथा मा माने अरण्य रोदन भलिया प्रथम पेंडाले दर्शक परिपूर्ण थिले ए सब जिनिस मूल्य कम तो आपण मान देखि जे सब कहूची। आपण माने जदी 10-50 अछंती मु ताको 5,000 10,000 गणिबी, कारण समस्त हम पाई रत्न समस्त हम पाई धन। तेणु मु आपण पाखरे ठका ठकी कथा नो मोर मो स्टाफ मान के बाकी करती गाड़ी करती तमे चुप रहो। मो मां माने भले सुनी पाउ तुम कथा का होगा हो ना हाउ तथापि आपण मान को मध्य मु बसैली बड़ भूल करछि मां। जाई के अपन तो छाड़ दो कोई इच्छा न। हो मु 10 मिनिट छाड़ आज्ञा कोन मागले। तेणु भगवान कहले नाग कोन मागु अनेक कथा मागिला भागवत रे अछि बड़ कोई अंतर हो कथा जाने देहि कथा जाने आप भी अंतर्जामी हेबे।